ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 16 ବର୍ଷର ଛାତ୍ରର ପ୍ରେମରେ ପାଗଳ ଶିକ୍ଷୟିତ୍ରୀ, ମାମଲା ପହଞ୍ଚିଛି ଯାଇ କୋର୍ଟରେ। 16 ବର୍ଷୀୟ ଜଣେ ଛାତ୍ରକୁ ପ୍ରେମ କରି ପାଗଳ ହୋଇଛନ୍ତି ଶିକ୍ଷୟିତ୍ରୀ, ଶେଷରେ ହରଣଗଣାରେ ପଶିଛନ୍ତି ଶିକ୍ଷୟିତ୍ରୀ। ଯେତେବେଳେ ଛାତ୍ର ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ଶ୍ରେଣୀରେ ବସିଥିଲେ, ଏହା ଦେଖି ଶିକ୍ଷୟିତ୍ରୀ ଜଣଙ୍କ ଈର୍ଷାରେ ଜଳିଗଲେ, କାରଣ ସେ ଛାତ୍ରଙ୍କ ମୁଣ୍ଡକୁ କଇଁଚି ଫିଙ୍ଗି ଦେଇଥିଲେ। ଖାଲି ଏତିକି ବି ନୁହେଁ, ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କ ସହ ମଧ୍ୟ ଖରାପ ସମ୍ପର୍କ ରଖିଥିଲେ। ଏହି ମାମଲା ସେତେବେଳେ ଖୁଲାସା ହେଲା ଯେତେବେଳେ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରାଯାଇଥିଲା। ଟେକ୍ସାର ସି କିଙ୍ଗ ହାଇସ୍କୁଲରେ ଶିକ୍ଷୟିତ୍ରୀ କ୍ୟାଟ୍ରିନା ମ୍ୟାକ୍ସୱେଲ ତାଙ୍କର ଜଣେ 16 ବର୍ଷୀୟ ଛାତ୍ରଙ୍କ ସହ ଖରାପ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ପ୍ରତି ଶିକ୍ଷୟିତ୍ରୀଙ୍କର ଏପରି ବ୍ୟବହାର ଦେଖି ଅନ୍ୟ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଛାତ୍ର ଜଣକ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ କେଉଁଠି ବସିଲେ, ହସିଲେ କିମ୍ବା ବୁଲାବୁଲି କଲେ ଶିକ୍ଷୟିତ୍ରୀ ଆଦୌ ବି ସହିପାରୁନଥିଲେ। ଦିନେ ସେ ଗାର୍ଲଫ୍ରେଣ୍ଡଙ୍କ ସହ କ୍ଲାସ୍ରେ ବସି ଗପୁଥିବାର ଦେଖିଥିଲେ ଶିକ୍ଷୟିତ୍ରୀ। ଏଥିରେ ସେ ରାଗିଯାଇ ଛାତ୍ରଙ୍କ ଉପରକୁ କଇଁଚି ଫିଙ୍ଗି ଦେଇଥିଲେ, ଫଳରେ ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏ ନେଇ ପୁଲିସକୁ ସୂଚନା ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ଜଣେ ଶିକ୍ଷୟିତ୍ରୀ ହେଇକି ଜଣେ 16 ବର୍ଷୀୟ ଛାତ୍ରଙ୍କ ପ୍ରେମରେ ପାଗଳ ହୋଇଛନ୍ତି, ଏମିତି ବି ସେ ସହି ବି ପାରନ୍ତିନି। ଛାତ୍ର ଜଣକ ଅଲଗା କେଉଁଠି କଥା ହେଲେ କି କାହା ସହିତ ଟିକେ ହସିଲେ, ନିଶ୍ଚିତ ଭାବରେ ଇଏ ପୁରା ଈର୍ଷାନ୍ୱିତ ହୋଇଯାଆନ୍ତି ଆଉ ଲାଷ୍ଟରେ ଶେଷରେ ତାଙ୍କୁ ପେନ୍ ମଧ୍ୟ ଫୋପାଡ଼ି ତା ମୁଣ୍ଡ ବି କଣା କରିଦେଇଥିଲେ, ଫଳରେ ଡାକ୍ତରଖାନା ମଧ୍ୟ ପିଲା ଜଣକ ଯାଇଥିଲେ। ନିଶ୍ଚିତ ଭାବରେ ବହୁତ କହିପାରିବା ଅଭାବନୀୟ ଘଟଣା ଆମେ କହିପାରିବା। ତ ଆପଣଙ୍କ ଏହିସବୁ ବିଷୟରେ କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।